ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ନନ୍ଦୁ। ମୁଁ ଗୋଟେ ଛୋଟ ଗାଁରେ ରୁହେ। ତ ଆଜି ଦେଖିପାରୁଥିବେ ଏପଟେ ସବୁ ବର୍ଷା ଦିନରେ ଏମିତି କିଛି ଦେଖାଯାଏ। ମୁଁ ଏବେ ଅଛି ଆମ ସାଙ୍ଗ ଘର କାକୁଡ଼ି ବିଲରେ। ବର୍ତ୍ତମାନ ଏଇଟା ଏବେ ତାଙ୍କର ମାନେ ଜଗିବା ପାଇଁ କରିଥିଲେ ଛୋଟ ମୋଟ ହେଇକି ଏମିତି କିଛି। ତ ଏଠି ମୁଁ ବସିଛି। ଆଉ ଆମେ ସବୁ ଏଇଟା ମୋର ଆଙ୍କ ବିଲ ହେଉଛି ଏଇଟା ହେଲା। ଆଉ ଆର ମୋର ମିଶିକି ଶୋଇଥିଲୁ ଆମ ଘରେ। ତ ଇଏ କହିଲା ଯେ ଆଜିଆ ବିଲକୁ ଆଉ ସେ ବର୍ଷା ହେଇଛି, ଘରେ କ'ଣ ହେଇଥିଲେ ହେଇଥିବ ନାହିଁ, ଆଉ କାକୁଡ଼ି ଧରିକି ଆସିଲେ ଖାଇବା। ସେ ଆସେ ଯୋଉ ବିଲକୁ ସିଏ ତାର ସେ ବେଟା ଆମର କାକୁଡ଼ି ତୋଳୁଛନ୍ତି ବୁଲି ବୁଲି ତାଙ୍କ ବିଲରେ। ମୁଁ ଏଇଠି ବଇଛି ଆଉ ଏମିତି କିଛି ନଜାରା, ଏମିତି ପାଲ ଫାଲ ପଡ଼ିଛି। ଆହୁରି ବି ସେପଟେ ବିଲ ଅଛି, ବର୍ଷା ହେଇଛି ଆଉ ଆପଣ ଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟରେ ଜଣାନ୍ତୁ। ମାସ ରହିଲି, ଖରା ଦିନ ତ ସରିଲା, ବର୍ଷା ଦିନ ଖରା ଦିନ ଆସୁଛି। ବର୍ଷା ଏବେ ହେଉଛି, ହେଇନଥିଲା ବହୁତ ଦିନ, ଶୀତ ଦିନ ନା ହେଇନଥିଲା, ଏବେ ହବ। ଆଉ ଆପଣ ଆଡ଼େ ହେଉଛି ନା ନାହିଁ ବର୍ଷା, ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହିଲି।